ସେମିତି କୁହନି, ମୋ ସହିପାରିବିନି, ମୋ ଜମା ସହିପାରିବିନି। ସମସ୍ତ ଅବିଶ୍ୱାସ କରି ମୁଁ ଜଣକୁ ବିଶ୍ୱାସ କରୁଥିଲି, ତା ମତରେ ବିଶ୍ୱାସର ସିନ୍ଦୁର ପିନ୍ଧେଇଥିଲି, ସାରା ଜୀବନ ନିଜର କରିଥିଲି। ମୁଁ କଣ କେବେ ଭାବିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ? ଯୋଉ ହାତରେ ମୁଁ ସୁହାଗର ଶଙ୍ଖା ପିନ୍ଧେଇଥିଲି, ହତା ଧରି ସାରା ଜୀବନ ବାଟ ଚାଲିବାକୁ କଥା ଦେଇଥିଲି, ମୁଁ କଣ କେବେ ଭାବିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ? ଯୋଉମାନେ ଦେଖିଲେ ମତେ ଖାଲି ସୁନେରା ଦେଖାଯାଉଥିଲା, ଯୋଉ ସୁନେରା ପ୍ରେମରେ ମନ୍ଦ ହେଇଯାଇଥିଲେ, ମୁଁ କଣ କେବେ ଭାବିଥିଲି ସେ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ? ମୋ ହୃଦୟ ସିଂହାସନରେ ଦେବୀ ଭଳି ପୂଜା କରୁଥିଲି, ମୁଁ କଣ ଜାଣିଥିଲି ଯୋଉ ସୁବିଧା ମୁଁ ସଂସାର ସ୍ୱପ୍ନ ଦେଖିଥିଲି, ଯୋଉ ସୁବିଧା ପ୍ରଭୁ ଆଗ ହେଇଯାଇଥିଲି, ଜାଣିଥିଲି କେବଳ ତମରି ଝିଅ ପାଇଁ ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ସେ ଦି ଭାଇକୁ ଦି ଭାଗ କରିଦେଲା। ଅର୍ମାନ୍ର ଘର ଛାଡି କୁଆଡେ ଚାଲିଗଲା। ଆଉ ଅର୍ମାନ୍କୁ ଚୁରି ଚୁରି ଆୟୁଷର ଆଜି ଏହି ଅବସ୍ଥା। ଡକ୍ଟର କହୁଛନ୍ତି କୌଣସି ମେଡିସିନ କାମ କରିବନି, ମେଡିସିନ ହେଉଛି ଅର୍ମାନ୍। ହେଲେ ଆପଣ କୁହନ୍ତୁ, ମୁଁ ଅର୍ମାନ୍କୁ କୋଉଠି ଖୋଜିବି, କୋଉଠି ପାଇବି ମୁଁ ତାକୁ? ମୋ ଝିଅ ସେ ଏମିତି କାମ କରିଥିବ ମୋର ବିଶ୍ୱାସ ହଉନି। ସମୁଦ୍ର ଏମିତି କଣ କହୁଛନ୍ତି? ଆୟୁଷ ଅବସ୍ଥା ପାଇଁ ତୁ ନାହିଁ ବାବା, ଆୟୁଷର ଠିକ କହିଥିଲା। ଏ ଶୁଣି ତୁ ତ ନିଜ ବଡରେ କୁରାଣି ମାରୁଛୁ।
ହେଲେ ବି ସେଦିନ ତା କଥାକୁ ମୁଁ ବୁଝି ପାରୁନଥିଲି। ହେଲେ ବାପା ଆଜିକୁ ମୋ ଗୋଡ଼ରେ ନୁହଁ ମୋ ବେକରେ କୁରାଢ଼ୀ ମାରିଦିଅ। ମାନେ ଆଇସ ଅବସ୍ଥା ପାଇଁ ତୁ ଦାୟୀ? ଓ ବାପା ଆୟୁଷର ଅବସ୍ଥା ପାଇଁ ମୁଁ ଦାୟୀ ବାପା, ମୁଁ ଦାୟୀ। କେତେ ଆଶା, କେତେ ଭରସା, କେତେ ବିଶ୍ୱାସରେ ତୋ ଫଳରେ ହିଣୀ ମଣିଷକୁ ତାଙ୍କ ଘରକୁ ବହୁ କରି ନେଇଥିଲେ। ସାଇ ସାରା ସାଥି ବେଳେ ଗର୍ବରେ କହୁଥିଲି ମୋ ଝିଅ ସ୍ୱର୍ଗ ଉପରେ ବାହା ହେଇଛି। ଏତ ଏମିତି କାମ କରୁଛି, ସମୁଦ୍ରଙ୍କ ପାଖରେ ମୁଣ୍ଡଟା ନଈ ଯାଉଛି। ଏଇ ଦେ ତା ସ୍ୱାମୀକୁ ଦେ, ଯିଏ ତୋ ହୃଦୟରେ ଭଲ ପାଇ ବାହା ହେଇଥିଲେ ତୁ ଶେଷରେ ତାଙ୍କର ଏଇ ଅବସ୍ଥା କଲୁ। ଆରେ ଭଗବାନଙ୍କ ହାତ ସୁନା ଥାଳି ଧରେଇଥିଲେ, ହେଲେ ମାଟି ଖବରା ଯାହା ଭାଗ୍ୟରେ ଲେଖା ଅଛି ସେ ସୁନା ଥାଳି ଭଲ କରିବ କୋଉଠୁ? ଆଜି ତ ଏମିତି କାମ କରୁଛି, ଶାଶୁ ଘରେ ତୋ ପାଇଁ ଜାଗା ନାହିଁ। ଆଜି ତ ଭାବ ତା ବାପ ଘରେ ତୋ ପାଇଁ ଜାଗା ଅଛି ବୋଲି ସେଇଟା ଭାବିବା ଭୁଲ। ମୋ ବେଶକୁ ସ୍ନେହ ଆଦର କରି ମୋ ସେ ପଟରେ ମୁଁ କେତେ ଗାଳି ଦେଇଛି, କେତେ ମୁଁ ଅଭିଶାପ ଦେଇଛି। ଏ ଗୁଳାଙ୍ଗାର ରାସ୍ତାରେ ପଡ଼ି ଧରିଯାଉ, ତମ ଗାଡ଼ି ଚଢ଼ିଯାଉ, ତୋ ମୁହଁ ଦେଖିବାକୁ ଚାହୁଁନି, ତାକୁ ତ କେତେ କଣ ଅଭିଶାପ ଦେଇଛି। ହେଲେ ମୁଁ ଠିକ ବୁଝୁଛି, ତୋ ଭଳି ଝିଅ ଅପେକ୍ଷା ମୋ ସେ ମଧୁଆ ମାଦଳ ପଟାସ ଏଗୁଡ଼ା ଭଲ। ହେଲେ ତୋ ବାପର ମନ ନାହିଁ, ତମେ ସେଇ ଅଭିଶାପ ଦଉଛି। ଆଜି ତ ତୁ ମୋ ପାଇଁ ମରିଯା, ମୋ ଘର ବୁଆର ମୁହଁ ମାରିବୁନି କି ମୁଁ ମୁଣ୍ଡକୁ ଦୋଷ ମରିଯାଆନ୍ତୁ ମରିଯାଆନ୍ତୁ। ମୋ ପୁଅ ପାଖକୁ ଛାଡ଼ିପାରିବୁନି କି ମୋ ପୁଅକୁ ତୁ ଛୁଇଁ ପାରିବୁନି। ବାହାରଯା, ଏବେ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରଯା କହୁଛି। ଆୟୁଷ, ମୁଁ ତମ ଭାଇକି ତମଠୁ ଅଲଗା କରିଦେଇଛି। ମୁଁ କଥା ଦଉଛି, ଗଳି ଗନ୍ଧି ବୋଲି ମୋ ଅର୍ବାନକୁ ଖୋଜିବି, ଯେମିତି ହଉ ତମ ପାଖରେ ପହଞ୍ଚେଇବି। ହେଲେ ତମେ ତମ ସୁନେଇନାକୁ ଅପେକ୍ଷା କରିଥିବ ଆୟୁଷ। ଏ ସୁନେଇନା ତ ଭଲ ପାଇବାର ରାଣ ପକେଇ କହୁଛି ତମ ଭାଇକି ଆଣି ତମ ପାଖରେ ପହଞ୍ଚେଇ ସାରିଲା ପରେ ମୁଁ ମରିବି ଆୟୁଷ, ମରିବି। But